ଗାଁ ମୁଣ୍ଡରେ ଗୋଟେ ଛୋଟ ଜଳଖିଆ ଦୋକାନଟିଏ ଥାଏ। ସେଠି ନିତି ଗରମ ଗରମ ଘୁଗୁନି ତିଆରି ହେଉଥାଏ। ସେହି ପାଖ ବରଗଛ ଉପରେ ଏକ ଚତୁର କାଉ ବସି ଏହା ନିତି ଦେଖୁଥାଏ। ଦିନେ କ'ଣ ହେଲା ନା, ଜଣେ ବାବୁ ଗୋଟେ ପ୍ଲେଟ୍ ଘୁଗୁନି ଧରି ଖାଉ ଖାଉ ତାଙ୍କର ଫୋନ୍ କଲ୍ ଆସିଲା। ସେ ଫୋନ୍ରେ କଥା ହେଉ ଟିକିଏ ଅନ୍ୟମନସ୍କ ହୋଇଗଲେ। କାଉଟି ସୁଯୋଗ ଦେଖି ଝାମ୍ପ ମାରିଲା ସେ ଘୁଗୁନି ପ୍ଲେଟ୍ ଉପରକୁ, ଆଉ ଘୁଗୁନି ପ୍ଲେଟ୍ରୁ ଗୋଟେ ବଡ଼ ସିଝା ଆଳୁ ଆଉ କିଛି ମଟର ନେଇ ଉଡ଼ିଗଲା ସେହି ବରଗଛ ଉପରକୁ। ସେହି ବରଗଛ ମୂଳରେ ଗୋଟେ କୁକୁର ଶୋଇଥିଲା। କାଉ ପାଟିରୁ ଘୁଗୁନି ବାସ୍ନା ପାଇ ସେ ପୁରା ଜାଗି ଉଠିଲା। ଆଉ ସେ ଭାବିଲା, କାଉ ପାଖରୁ ଘୁଗୁନି ତକ କେମିତି ହଡ଼ପ କରିବି। କୁକୁର କାଉକୁ କହିଲା, ଆରେ କାଉ ଭାଇ, ଶୁଣିଛି ତୁମେ କୁଆଡ଼େ ଘୁଗୁନି ଖାଇଲେ ବହୁତ ବଢ଼ିଆ ଗୀତ ଗାଅ, ଟିକେ ଗାଅ ନା, ଆମେ ବି ଟିକେ ତମ ଗୀତ ଶୁଣିବା। କିନ୍ତୁ କାଉଟି ବହୁତ ଚାଲାକ ଥିଲା। ସେ ଜାଣିଥିଲା କି ପାଟି ଖୋଲିଲେ ତା ପାଟିରୁ ଘୁଗୁନି ତକ ସବୁ ତଳେ ପଡ଼ିଯିବ। ସେ କ'ଣ କଲା ନା, ଘୁଗୁନି ତକକୁ ନିଜ ପଞ୍ଜାରେ ଚାପି ଧରିଲା ଆଉ ଜୋରରେ ଚିଲେଇଲା, କା କା। ଶେଷରେ କହିଲା, ଆରେ କୁକୁର ଭାଇ, ମୁଁ ସେ ପୁରୁଣା କାଳର ବୋକା କାଉ ନୁହେଁ ଯେ ଗୀତ ଗାଇଲେ ପାଟିରୁ ଖାଦ୍ୟ ଖସିଯିବ। ମୁଁ ହେଉଛି ଆଜିକାଲିର ସ୍ମାର୍ଟ କାଉ। କୁକୁରଟି ନିରାଶ ହୋଇ ପଳେଇଲା।